ନମସ୍କାର ଦର୍ଶକ ବନ୍ଧୁ, ମା ପୁଅ ଓଡ଼ିଆ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଜାଣିବା କାମାକ୍ଷା ଦେବୀଙ୍କ ଅସଲି ମନ୍ତ୍ର, ଯେଉଁ ମନ୍ତ୍ର ଦ୍ୱାରା ଆପଣ ଦୁନିଆରେ ରାଜ କରିବେ, ରାଜୁତି କରିବେ, ଯାହାକୁ ଚାହିଁବେ ତାକୁ ବଶୀଭୂତ କରିପାରିବେ। କେମିତି କରିବେ, ତାର ସମ୍ପୂର୍ଣ୍ଣ ପ୍ରଣାଳୀ ମୁଁ ଏ ଭିଡ଼ିଓ ମାଧ୍ୟମରେ ଜଣାଇବାକୁ ଯାଉଛି। ଆପଣମାନେ ପ୍ରଥମରୁ ଶେଷ ଯାଏଁ ଏ ଭିଡ଼ିଓକୁ ଦେଖନ୍ତୁ ତ ଜାଣିପାରିବେ, ନଚେତ୍ ଅଧାରୁ ଦେଖିଲେ କିଛି ବି ଜାଣିପାରିବେନି କି କିଛି ବି ବୁଝିପାରିବେ ନାହିଁ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। ଇଏ ଗ୍ୟାରେଣ୍ଟି ଦେଉଛି ଆପଣମାନଙ୍କୁ, ଏହି ଭିଡ଼ିଓ ମାଧ୍ୟମରେ ମୁଁ ଗ୍ୟାରେଣ୍ଟି ଦେଉଛି, ଏହି ମନ୍ତ୍ରକୁ ଠିକ୍ ଭାବେ ଉଚ୍ଚାରଣ କରନ୍ତୁ, ଠିକ୍ ଭାବେ କାମରେ ଲଗାନ୍ତୁ, ଦେଖିବେ ଠିକ୍ 48 ଘଣ୍ଟା, 24 ଘଣ୍ଟା ଭିତରେ ଆପଣଙ୍କର କାମ ଦେବ, ଯଦି ଆପଣ ସଠିକ୍ ପ୍ରଣାଳୀରେ କରିପାରିବେ। ତ କେମିତି ଆପଣ ରାଜ କରିବେ, ରାଜୁତି କରିବେ, ଚାଲନ୍ତୁ ଜାଣିବା। ଆପଣ କୌଣସି ଜାଗାକୁ ଯାଉଛନ୍ତି, ଆପଣ ସେଠି ଅସୁବିଧା ହେଉଛି, କିମ୍ବା ଚାକିରି କରିଛନ୍ତି, ଆପଣଙ୍କୁ ଅସୁବିଧା ହେଉଛି, ଆପଣ ସେଠି ବଶୀଭୂତ କରିବାକୁ ଯାଉଛନ୍ତି, ଇଏ ଏକ କାମାକ୍ଷା ଦେବୀଙ୍କ ଅସଲି ବଶୀଭୂତ ମନ୍ତ୍ର, ଯାହା ଆପଣଙ୍କ ପାଇଁ ବହୁତ ଲାଭଦାୟକ। ଏଇ ଭିଡ଼ିଓ ମାଧ୍ୟମରେ ଆପଣ ଯଦି ଜାଣିବେ, ତାହେଲେ କାମରେ ଲଗେଇବେ, ବହୁତ ଲାଭଦାୟକ ହେବ ଆପଣମାନଙ୍କ ପାଇଁକା। ତ ଚାଲନ୍ତୁ, କ'ଣ ସେ ମନ୍ତ୍ର, କେମିତି କରିବା, କେମିତି ପାଳିବା, କେମିତି ଲଗେଇବା କାମରେ। ସର୍ବେ ପ୍ରଥମେ ଆପଣ ଯାହାକୁ ବି ବଶୀଭୂତ କରିବାକୁ ଚାହୁଁଛନ୍ତି, ତାଙ୍କର ଫଟୋ ହେଉ କିମ୍ବା ଆପଣଙ୍କୁ ମନେ ମନେ ତାଙ୍କ ଛବିଟାକୁ ଆଣିବାକୁ ପଡ଼ିବ। ମନ୍ତ୍ର କ'ଣ, ମନେ ରଖନ୍ତୁ। ଓମ୍ କ୍ଲିଂ, ଓମ୍ କ୍ଲିଂ କ୍ଲିଂ ସ୍ୱାହା କାଳିକାୟ ନମ। ଏହି ମନ୍ତ୍ରକୁ ଜପ କରନ୍ତୁ, ଦେଖିବେ, ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ଏହା 100% କାମ ଦେବ। ମନ୍ତ୍ରଟି ମୁଁ ଆଉଥରେ କହିଦେଉଛି। ଓମ୍ କ୍ଲିଂ କ୍ଲିଂ ସ୍ୱାହା କାଳିକାୟ ନମ। ଏହି ମନ୍ତ୍ରକୁ ଜପ କରନ୍ତୁ। ଜପ କରିବା କେତେବେଳେ? ଏକ ଶନିବାର ଦିନ ରାତ୍ର 12ଟା ସମୟରେ। ଏହି ମନ୍ତ୍ରକୁ ଜପ କଲା ସମୟରେ ଅନ୍ୟ କେହି ଏହି ମନ୍ତ୍ରକୁ ଶୁଣିବେନି। ଆପଣ ଯେତେବେଳେ ମନ୍ତ୍ର କରିବେ, ସଦାବେଳେ ଆପଣଙ୍କ ମନ ପୁରା ରହୁଥିବ ଗୋଟିଏ ଲୟରେ। ଯାହା ଉପରେ ଆପଣ ଏ ପ୍ରୟୋଗ କରିବେ, ତାରି ପାଖରେ ଆପଣଙ୍କ ଲୟ ରହୁଥିବ। ଯଦି ମନ ବିଚଳିତ ରୁହେ, ତାହେଲେ ମନ୍ତ୍ର କାମ ଦେବ ନାହିଁ। ଭଲସେ ମୁଁ କହୁଛି, ଏହି ମନ୍ତ୍ର କେବଳ ଜଣକ ଉପରେ ପ୍ରୟୋଗ କରିବେ ଧ୍ୟାନର ସହକାରେ। ଲୟ ଏପଟ ସେପଟ ହେଲେ କାମ ଦେବ ନାହିଁ। ମଧ୍ୟରାତ୍ରିରେ ରାତି 12ଟା ପରେ ଶନିବାର ଦିନ ଏହି ମନ୍ତ୍ରକୁ ଜପ କରନ୍ତୁ, ଦେଖିବେ ନିଶ୍ଚିନ୍ତ ଭାବେ ଆପଣଙ୍କର କାମ ଦେବ। ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗୁଥିବ, ନିହାତି ଭାବେ ସବସ୍କ୍ରାଇବ୍, ଲାଇକ୍ଟେ କରିବେ। ରହିଲୁ, ଜୟ ମା କାମାକ୍ଷା ଦେବୀ।